ଅଭୟାରଣ୍ୟ ମଧ୍ୟରେ ଅନେକ ଜାଗା ବର୍ତ୍ତମାନ ଅଗ୍ନି ପୁରା ଚପେଟ ମଧ୍ୟରେ ରହିଛି, ନିଆଁର ଘେର ମଧ୍ୟରେ ରହିଛି। ତେବେ ସିଧାସଳଖ ଯଦି ଆମେ ଗୋଟିଏ କଥା କହିବା, ଯେଉଁ ଶିମିଳିପାଳ ଅଛି, ଶିମିଳିପାଳର ଯେଉଁ କାର୍ଯ୍ୟରତ ଯେଉଁ ଅଧିକାରୀମାନେ ଅଛନ୍ତି, ଏଇ ଅଧିକାରୀମାନଙ୍କର ପାରିବା ପଣିବା ଉପରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକି କୁହାଯାଇପାରେ ଯେଉଁ ବର୍ତ୍ତମାନ ଯେଉଁ ଅଭୟାରଣ୍ୟର ପାଦଦେଶରେ ପ୍ରଥମ ନିଆଁ ଥିଲା, ଏଇ ନିଆଁ ଯେତେବେଳେ ଧୀରେ ଧୀରେ ଭିତରକୁ ପ୍ରବେଶ କରିଥିଲା ସେତେ ପର୍ଯ୍ୟନ୍ତ ଅଧିକାରୀମାନେ ଚୁପ୍ ବସିଥିଲେ, ଯାହାକୁ ନେଇକି ଯେଉଁ ପରିବେଶବିତ ଅଛନ୍ତି, ପରିବେଶବିତ ମଧ୍ୟ ଅନେକ ପ୍ରଶ୍ନ ପଚାରିଥିଲେ। ତେବେ ସିଧାସଳଖ ଆମ ଗହଣରେ ଆଜି ଜଣେ ପରିବେଶବିତ ଅଛନ୍ତି, ଆମେ ତାଙ୍କଠାରୁ କଥା ରଖିବା ଯେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ଆଉ କେମିତି ଭାବରେ ୟାକୁ ଆୟତ୍ତ କରାଯିବ, ଆର ସବିଶେଷ ତଥ୍ୟ ଆମେ ତାଙ୍କଠାରୁ ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ନିଆଁ ଘେରରେ ବର୍ତ୍ତମାନ ଅଭୟାରଣ୍ୟ ରହିଛି, କ'ଣ କହିବେ ତାକୁ ନେଇକି? ହଁ, ଆଜି ସକାଳର ଅପଡ଼େଟ୍ ଅଛି ଆପଣଙ୍କ ଗଣମାଧ୍ୟମରେ ପ୍ରେସାର ହେଲା ପରେ, ବର୍ତ୍ତମାନ ମୁଁ ଖବର ନେଉଥିଲି ନଣା ନର୍ଥ, ଶିମିଳିପାଳ ନର୍ଥର ନିଗିର୍ଦ୍ଧା ଅନ୍ଧାରି ତୋଟା ଆଉ ସେଇ ପାଖାପାଖି ଏରିଆରେ ବର୍ତ୍ତମାନ କଚୁଧନ ସେ ଏରିଆରେ ବର୍ତ୍ତମାନ ବି ନିଆଁ ଅଛି। ତା ଛଡ଼ା ତଳ ପାଖରେ ଡିଗ୍ଡିଗା ଆମ ପିଠାବଟା ରେଞ୍ଜର, ନଣା ରେଞ୍ଜ ଆଉ ପିଠାବଟା ରେଞ୍ଜରେ ବର୍ତ୍ତମାନ ବି ନିଆଁ ଅଛି। ମେଡ଼ିଆ ପ୍ରେସର ହେଲାବେଳକୁ ଆଖିକୁ ଦେଖାଯାଉଥିବା ଏରିଆ ଗୁଡ଼ାକୁ ସେମାନେ ବର୍ତ୍ତମାନ ଲୋକ ଲଗେଇକି ବନ୍ଦ କରିଦେଇଛନ୍ତି, କିନ୍ତୁ ଭିତର ପଟେ ବର୍ତ୍ତମାନ ବି ନିଆଁ ଅଛି। ତେବେ ଯେଉଁ କଥା କୁହାହେଉଛି ଯେ ଶିମିଳିପାଳରେ ଅନେକ ଜୀବଜନ୍ତୁ ଅଛନ୍ତି, ଅନେକ ବହୁତ ଦାମିକା ଔଷଧୀୟ ଗଛ ରହିଛି, ଏଇସବୁ ବର୍ତ୍ତମାନ ନିଆଁର ଝଲସରେ କ'ଣ ପରିସ୍ଥିତି ହେଇଥିବ ଆଉ ତାକୁ ନେଇକି ଆପଣମାନେ କେମିତି ଦେଖୁଛନ୍ତି? ସେଟା ତ ଅତିମାତ୍ରାରେ କ୍ଷତିଗ୍ରସ୍ତ ହେଇଥିବ, କାରଣ ଯେତେ ସ୍ତନ୍ୟପାୟୀ ପ୍ରାଣୀ କୁହନ୍ତୁ, ଯେତେ ଆପଣଙ୍କର ଏଇ ସରୀସୃପ ଜାତୀୟ ପ୍ରାଣୀ, ଯେତେ ଅର୍କିଡ୍ ଗୁଳ୍ମ ଆଉ ଯେତେ ଔଷଧୀୟ ବୃକ୍ଷ, ଏଗୁଡ଼ା ସବୁଗୁଡ଼ାକ ପୋଡ଼ିକି ନଷ୍ଟ ହୋଇଯାଏ। ମାନେ ଛୋଟ ଛୋଟ ହରିଣ ଛୁଆ ଜନ୍ମ ହୋଇଥିବେ କି କୋଟାରୀ ଛୁଆ ବା ଆପଣଙ୍କର ପେଙ୍ଗୋଲିନ, ଏସବୁ ଯେଉଁମାନେ ମାଟି ଉପରେ ରହନ୍ତି, ଛୁଆ ଦୌଡ଼ିକି ଯାଇପାରିବେନି, ନିଆଁ ଘେର ଭିତରେ ପୋଡ଼ିକି ରହିଯାଏ, ତା ମାଆ ବି ନେଇପାରେନି, ତେଣୁ ଏମାନେ ସବୁ ମରିଯାଆନ୍ତି, ବହୁତ କ୍ଷତି ହୁଏ, ତାର କେହି ଆକଳନ କରନ୍ତିନି ସବୁକୁ। ତେବେ ଗୋଟିଏ ପକ୍ଷରେ ଆମେ କହିପାରିବା କି ଏଇ ଯେଉଁ ନିଆଁ ଲାଗିବା ଆଉ ଇଏ ପ୍ରତିବର୍ଷ ତ ନିଆଁ ଲାଗେ, ତେବେ ଏ ବର୍ଷର ନିଆଁ ଅଧିକ ଗ୍ରାସ କରିଛି, ଏବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆକୁ ନେଇକରି ଗୋଟେ ତର୍ଜମା ଆରମ୍ଭ କରିଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟରୁ ବି ମଧ୍ୟ ଗତକାଲି PCCF ଆସିଥିଲେ ତଦନ୍ତକୁ ନେଇକରି। ତେବେ ଏଇ ଯେଉଁ ଆମର ଯେଉଁ କର୍ତ୍ତବ୍ୟ କାର୍ଯ୍ୟରତ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ ଯେଉଁମାନେ ତା ପାଇଁ ଦରମା ଖାଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି କି ଆପଣଙ୍କର? ଶୁଣନ୍ତୁ, ରାଜ୍ୟ ସରକାରଙ୍କଠୁ ପଇସା ଠିକ୍ ଆସିଯାଏ ସବୁ ପାଇଁ, କିନ୍ତୁ ଆମର ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଫିସର, ସେମାନେ ନିଆଁ ଲାଗିବା ଆଗରୁ ଯେଉଁ ପ୍ରିକସନ୍ ସବୁ ନେବା କଥା ସେଗୁଡ଼ାକ ନେଉନାହାନ୍ତି।